गणेशाय नमः। नमस्कार बंधुगण, जय जगन्नाथ। आज हेउछि सूर्यदेवंकर प्रिय बार रविवार। आसंतो प्रथमे श्री सूर्यंक स्तुति पाठ करिबा, तापरे सूर्य पुराण आरंभ करिबा। किछि समय हेउ पछे निश्चय सुनिबाकु चेष्टा करिबे। श्री सूर्य स्तुति। जय जय आदिदेव, जय निराकार, जय जय सहस्रांशु, जय दिवाकर, धवलाम्बुजधर कश्यप तनूज, महापापहर देव तेजराज सूर्य, महारौद्र महाज्ञानी सर्वलोक स्वामी, छाया प्राण धन जय जय अंतर्यामी, कोटि तेज राशि घेनी दिशुछ सुंदर, तिमिर विध्वंसी प्रतिभा अनंत भास्कर, वनज कुसुम सम श्रीअंग सुषमा, स्वतः प्रदीप्त तनु नाही ता उपमा, कंठे हार कर्णे स्वर्ण कुंडल शोभित, बहु अछि कुंडलरु अमृत निरत, जय देव देव जय आदित्य हृदय, जय जय नारायण जय मृत्युंजय, जय मारकंड सर्व रोगनाशकारी, प्रणति जनर हृदय पाप तापहारी, जय दीनेश पद्मेश सुरेश हृदेश, कि वर्णी विरूप राशि अनंत शेष, लोहित चंदनाधि हे ग्रह कुलपति, विरंची नारायण हे घेनम विपत्ति, जय कोणार्क बिहारी अर्कर विभानु, जय दीननाथ जय कश्यपंक सूनु, रविवार एकादशी रवि नारायण, नामे ख्यात चराचरे पसंती शरण, जोग कल्पा छाया माया हृदय ईश्वर, कल्याणकारी तुमे जीव जगतर, श्रीकृष्ण नंदन सांब निश्चल भक्ति, करि महाकुष्ठ रोग होइले मुक्ति, उदयाचल बिहारी घेनमो आरती, दीनबंधु स्थावर हे जंगम विभूति, जय शरण रक्षण अगतिर गति, तब पाद पद्मे रहु निश्चले ममति, अप्रेमय विश्व ज्योति
ରବି ନାରାୟଣ ପାତକି ଶେଖର ମୁହିଁ ଘେନ ହେ ଶରଣ ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି ସଂସାର କଷଣ ମୋତେ ଦିଅ ସଦଗତି ତୁ ହି ମାତା ତୁ ହି ପିତା ତୁ ହି ସହୋଦର ଅବୋଧତନ ମୁହିଁ ଘେନ ନମସ୍କାର। ଏବେ ଆସନ୍ତୁ ଆରମ୍ଭ କରିବା ସୂର୍ଯ୍ୟ ପୁରାଣ। ଆଜିର ବିଷୟ ରହିଛି ବଳାସୁର ରାଜାଙ୍କ ଚରିତ ଓ ଅଭିକ୍ଷିତର ଜନ୍ମ। ପାର୍ବତୀ ଉବାଚ ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେ ନିକର ବୋଇଲେ ହେ ପ୍ରାଣନାଥ ଅନୁଗ୍ରହ କର। ଶୁଣିଲି ହେ ପ୍ରାଣନାଥ ଖନି ନେତ୍ର କଥା ହୃଦୟରୁ ତୁଟି ଗଲା ମୋ ସନ୍ଦେହ ବ୍ୟଥା। ବଳାସ ନୃପତିଙ୍କର ଚରିତ କହିଣ ପବିତ୍ର କର ହେ ନାଥ ଏ ଦାସୀ ପରାଣ। ପ୍ରାଣପ୍ରିୟାଙ୍କ ମୁଖରୁ ଏ ବଚନ ଶୁଣି ସନ୍ତୋଷ ମନରେ କହୁଛନ୍ତି ଶୂଳପାଣି। ଶଙ୍କର ଉବାଚ ଶୁଣ ଗୋ ପ୍ରାଣ ଈଶ୍ୱରୀ ଅପୂର୍ବ ଚରିତ ଯାହା ଶ୍ରବଣେ ସନ୍ତୋଷ ହେବ ତୋର ଚିତ୍ତ। ସେ ବଳାସ ନରପତି ଅତି ବଳବନ୍ତ ଦୁଷ୍ଟ ବୁଦ୍ଧି ଆଚରିଲେ ବେଳୁ ବେଳ ନିତ୍ୟ। ପ୍ରଜାମାନଙ୍କୁ ବହୁତ କର ପୀଡ଼ା ଦେଲେ କର ନ ଦେବା ଲୋକଙ୍କୁ ବନ୍ଦୀ କରାଇଲେ। ଏପରି ଅନ୍ୟାୟ ରୀତି ଦେଖିଣ ତାହାର ପ୍ରଜାମାନେ ମେଳ ହୋଇ କରିଲେ ବିଚାର। ଅସ୍ତ୍ରଶସ୍ତ୍ର ବିଦ୍ୟାରେ ତ ସମସ୍ତେ ନିପୁଣ ଆସଗଡ଼ ଦୁଆରେ ବେଢ଼ିବା ପ୍ରଜାଗଣ। ଏକ ମେଳି ହୋଇ ସବୁ ପ୍ରଜା ଚଳିଗଲେ ରାଜାଙ୍କର ଗୋଡ଼ ଚାରି ପାରୁଷ ବେଢ଼ିଲେ। ନିଜପୁରେ ବନ୍ଦୀ ହୋଇ ରହିଲେ ନୃପତି ଖାଇବା ପାଇଁ ସେ କଷ୍ଟ ପାଇଲେ ଯେ ଅତି। ମନ ମଧ୍ୟରେ ବଡ଼ ଭୟ ହୋଇଲା ତାଙ୍କର ଉପାୟ ପାଞ୍ଚିଲେ ଛାଡ଼ି ପଳାଇବେ ଘର। ଏଣେ ପ୍ରଜାମାନେ ଗଡ଼ ଚାରି ପାରୁଷରେ ବେଢ଼ି ରହିଛନ୍ତି ସର୍ବେ ଅସ୍ତ୍ର ଧରି କରେ। ସେ ବଳାସ ନରପତି ହୋଇ ନିରୁପାୟ ମହାଭୟ ପାଇ ନ ହୋଇଲେ ହାୟ ହାୟ। ମହାଭୟ ପାଇ ନ ହୋଇଲେ ହାୟ ହାୟ। ଦୀର୍ଘ ନିଶ୍ୱାସ ଛାଡ଼ିଲେ ଅତି ଆରତରେ ଶେଖର ନିଶ୍ୱାସ ସୈନ୍ୟ ବୃନ୍ଦ ଜାତ ହେଲେ। ଅକଳନ ରଥ ଗଜ ଅସଜେ ପଦାତି ଲକ୍ଷ ଲକ୍ଷ ଜନ ମିଲେ ସେହି ସେନାପତି। ସେମାନଙ୍କ ସାହାଯ୍ୟରେ ବଳାସ ରାଜନ ବିଜୟୀ ହୋଇଲେ ହାରିଗଲେ ପ୍ରଜାଗଣ। ସବୁ ରାଜାଏ ତାହାର ବଶୀଭୂତ ହେଲେ ପୁଣି କର ଦେଇ ତାଙ୍କ ଚରଣେ ଖଟିଲେ। ସେହିଦିନ ତାର ନାମ ହୋଇଲା କୌଧମ ତାହାଙ୍କୁ ଜିଣିବାକୁ କେ ନ ହୋଇଲେ କ୍ଷମ। ବୀର୍ଯ୍ୟଚନ୍ଦ୍ର କନ୍ୟାକୁ ସେ ବିବାହ ହୋଇଲେ। ସେ କନ୍ୟାର ନାମ ବିରାଟ ଇତି ଭଲେ। ତା ଗର୍ଭରୁ ଏକ ଗୋଟି ପୁତ୍ର ଜାତ ହେଲା। ଅଭିକ୍ଷିତ ବୋଲି ତାର ନାମ ଖ୍ୟାତ ହେଲା।
ଗଣକ ଗଣନା କରି କହିଲେ ରାଜାଙ୍କୁ, ଏହି ପୁତ୍ର ଅତି ସୁଖେ ପାଳିବ ପ୍ରଜାଙ୍କୁ। ଶୁଭ ଲଗ୍ନ ଶୁଭ ବେଳେ ଜନମ ହୋଇଛି, ଶତ୍ରୁମାନଙ୍କୁ ନାଶିବ ନିଶ୍ଚୟ ବଛି। ସପ୍ତମରେ ଗୁରୁ ଶୁକ୍ର ଦୁହେଁ ରହିଛନ୍ତି, ଚତୁର୍ଥରେ ଚନ୍ଦ୍ର ଅଛନ୍ତି ଆହେ ନରପତି। ନିଶ୍ଚୟ ପୁତ୍ର ପୃଥ୍ୱୀରେ ରାଜେନ୍ଦ୍ର ହୋଇବ, ଯଶ କୀର୍ତ୍ତି ଏହାର ସଂସାର ବିରାଜିବ। ରବି ଶନି ମଙ୍ଗଳଙ୍କ ଦୃଷ୍ଟି ଲଗ୍ନରେ, ନାହିଁ ଯେ ନୃପତି ବୁଧ ଛନ୍ତି ଦ୍ୱାଦଶରେ। ଉଚ୍ଚ ସ୍ଥାନେ ରହିଛନ୍ତି ଆହେ ଦ୍ୱାଦଶରେ, ଏ ପୁତ୍ର ହୋଇବ ଅତିଶୟ ବିଦ୍ୟାବନ୍ତ। ଗଣକ ମୁଖରୁ ଶୁଣି ଏହା ନୃପବର, ମନେ ମନେ ଆନନ୍ଦିତ ହୋଇଲେ ଅପାର। ବହୁ ଧନ ରତ୍ନ ଦାନେ ତାଙ୍କୁ ବିଦା କଲେ, ବ୍ରାହ୍ମଣ ମାନଙ୍କୁ ଡାକି ଧେନୁ ଦାନ କଲେ। କ୍ରମେ କ୍ରମେ ରାଜପୁରେ ବଢ଼ିଲା କୁମର, ପଢ଼ିଲା ବେଦ ବେଦାଙ୍ଗ ଶାସ୍ତ୍ର ଅଳଙ୍କାର। କଣ ମୁନି ସୁତ ଅସ୍ତ୍ର ବିଦ୍ୟା ଶିଖାଇଲେ, ବୃହସ୍ପତି ସମସ୍ତେ ପଣ୍ଡିତ ହେଲା ଭୋଲେ। ସୁନ୍ଦର ପଣେ ବିହବା ଦେବା ପଟାନ୍ତର, ଅଶ୍ୱିନୀ କୁମାର ପ୍ରାୟ ଅତି ମନୋହର। ସୂର୍ଯ୍ୟଙ୍କ ପରାଏ ଅତିଶୟ ତେଜବନ୍ତ, ଚନ୍ଦ୍ରମା ପରାୟ କାନ୍ତି ଝଟକେ ତା ଗାତ୍ର। ସହିଷ୍ଣୁତା ପଣେ ଅଟେ ଧରଣୀ ସମାନ, ସାଗର ପ୍ରାୟ ତାହାର ଧୈର୍ଯ୍ୟ ଶୌର୍ଯ୍ୟ ଗୁଣ। ବୀର ନାମରେ ଥିଲା ହେ ଧର୍ମର ଦୁହିତା, ଗୌରୀ ନାମରେ ଖ୍ୟାତ ସୁଦେବର ସୁତା। ସୁଭଦ୍ରା ନାମରେ ଜାଣ ହଳିଆ ନନ୍ଦିନୀ, ବୀରସୁତା ଲୀଳାବତୀ ଜାଣ ଗୋ ଭବାନୀ। ବୀରଭଦ୍ରର ନନ୍ଦିନୀ ବିଭା ନାମ ତାର, ମାନବତୀ ନାମ କନ୍ୟା ଭୀମ ନୃପବର। ଦମ୍ଭ ଦୁହିତା ନାମ ଯେ ସେ କୁମୁଦବତୀ, ଅବିକ୍ଷିତର ଏମାନେ ହେଲେ ପ୍ରିୟବତୀ। ସେ ରାଜକୁମାରୀ ସ୍ୱୟଂବର ଶୁଣ ସହି, ଯହୁଁ ସେ କନ୍ୟାକୁ ବଳେ ହରିଣ ଆଣଇ। ରାଜାମାନଙ୍କୁ ପରାସ୍ତ କରଇ ଯୁଦ୍ଧରେ, ହାରିଯାଇ ନୃପତି ଅଛନ୍ତି ଲଜ୍ଜାରେ। ଶୁଣିଲ ଟିକି ଗୌମା ବଳାସ ଚରିତ୍ର, ଆବର ବିକ୍ଷିତର ଜନମ ବୃତ୍ତାନ୍ତ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବଉମା ସମ୍ବାଦେ ବଳାସ ରାଜା ଚରିତ ଅବିକ୍ଷିତ ଜନ୍ମ ବିବରଣେ ନାମ ଊନବିଂଶ ଅଧ୍ୟାୟ। ବିଂଶ ଅଧ୍ୟାୟ ବୈଶାଳିନୀର ସ୍ୱୟଂବର ଓ ଅବିକ୍ଷିତ କର୍ତ୍ତୃକ ହରଣ। ପାର୍ବତୀ ଉବାଚ, ଏହା ପରେ ଗିରିଜା କହନ୍ତି ଶଙ୍କରଙ୍କୁ, ସୁଧାମୟ କଥା ତୋଷ କରିଲା ମନକୁ। ଏହା ପରେ କିସ ହେଲା କୁହ ତ୍ରିଲୋଚନ, ଯେପରି ହେବ ମୋହର ସଂଶୟ ମୋଚନ। ଶଙ୍କର ଉବାଚ, ଶଙ୍କର କହନ୍ତି ପ୍ରିୟେ ଶୁଣ ମନ ଦେଇ, ସଂକ୍ଷେପରେ ତୋତେ ଦେବି କହୁଛି ବୁଝାଇ। ବୈଦିଶ ଦେଶ ନୃପତି ନାମ ତା ବିଶ୍ୱାଳ, ବୈଶାଳିନୀ ନାମେ କନ୍ୟା ଗୋଟି ଯେ ତାହାର। ଅପୂର୍ବ ସୁନ୍ଦରୀ ସେହି ସର୍ବସୁଲକ୍ଷଣୀ, ରୂପେ ପଟାନ୍ତର ନାହିଁ ତ୍ରିପୁର ମୋହିନୀ। ତାର ପିତା ବିଶାଳ ଯେ ସ୍ୱୟଂବର କଲା,
प्रति देशକୁ ସେ ପୁଣି ଦୂତ ବରଗିଲା। ଚାରମାନେ ନାନା ଦେଶ ବିଦେଶ ବୁଲିଲେ, ସମସ୍ତ ରାଜାମାନଙ୍କ ଆଗେ ଜଣାଇଲେ। ଆବର ପତ୍ର ଦେଇ ନ କଲେ ନିମନ୍ତ୍ରଣ, ସ୍ୱୟଂବର କଥା ଶୁଣି ସର୍ବ ରାଜାଗଣ। ଶୁଭ ବେଳେ ଯେ ଝାନବରରୁ ବାହାରିଲେ, ସୈନ୍ୟବୃନ୍ଦ ସହ ଯାତ୍ରା ଅନୁକୂଳ କଲେ। ବୈଦେଶ ନଗରେ ମିଳିଲେ ବରଣ ସେ ହୋଇ, ତାଙ୍କୁ ଅତି ଆଦରେ ବିଶାଳ ନରସାଇଁ। ଯଥା ବିଧାନରେ ଗନ୍ଧ ପୃଷ୍ଠ ଦେଇ କରି, ସଭାର ଆସନେ ବସାଇଲେ ଦଣ୍ଡଧାରୀ। ଗୌରବ ପାଇଣ ସର୍ବେ ସଭାରେ ବସିଣ, ଯେ ଯାହାକୁ ମାନ୍ୟ ବିଧିମାନ ଆଚରିଲେ। ଅବିକ୍ଷିତ ବୀର ବଳାସର ଯେ କୁମାର, ଗୁରୁଠାରୁ ଶୁଣି ଶୀଘ୍ର ସୈନ୍ୟ ସାଜିତାର। ବଳାସ ନୃପ ବରନ ବରେ ପରବେଶ, ବଳେ ତା କନ୍ୟାକୁ ହରି ଦେଖାଏ ସାହସ। ବିପ୍ରମାନଙ୍କୁ ସାକ୍ଷାତେ ରଥେ ବସାଇଣ, ସର୍ବେ ବୋଇଲେ ସେ ସଭା ମଧ୍ୟରେ ଥାଇଣ। ଦେଖ ବଳେ ହରି ନେଉଅଛି ଏ କନ୍ୟାକୁ, ଯଦି ପରାକ୍ରମ ଥାଏ ଆସ ମୋ ପାଶକୁ। ମୋତେ ଯୁଦ୍ଧେ ଜିଣି କନ୍ୟା ଛଡ଼ାଇଣ ଘେନ, ଶୁଣି ରାଜାଏ ବସିଲେ ନୁଆଁଇଲ ପନ। ରାଜସଭାକୁ ଅନାଇ ବିଶାଳ ନୃପତି, କହେ ମୋ ବଚନ ଶୁଣ ସର୍ବ ନରପତି। ବଳେ ଯାହା ତାହା କରେ ଏ ବଳାସ ସୁତ, ରାଜକନ୍ୟା ମାନଙ୍କୁ କହି ନୋହି ଭୀତ। କ୍ଷତ୍ରିୟ ମାନଙ୍କ ମୁହେଁ ଲଗାଏ ସେ କାଳି, ସବୁ ରାଜାଙ୍କର ଦମ୍ଭ ଦ୍ରୁମ ଦିଏ ଟଳି। ଆହେ ରାଜା ମାନେ ଧିକ ଧିକ ତୁମ୍ଭ ପଣ, ଧିକ ଧିକ ତୁମ୍ଭ ଜନ୍ମ କ୍ଷତ୍ରିୟ ଆଚରଣ। ଧିକ ଧିକ ତୁମ୍ଭ ବଳ ପରାକ୍ରମ ଧିକ, ବରବେଶ ହୋଇ ଆସିଥିଲ ହେ ଯେତେକ। ଏକା ଜଣକୁ ହେ ସର୍ବେ ହାରିଯିବ କରେ, କାପୁରୁଷ ହୋଇ ଫେରିବ ଯା ନିଜ ଘରେ। ଲାଜ ଅପମାନ ନିନ୍ଦା କେତେ ମୁଣ୍ଡାଇବ, ଏ ନିର୍ଲଜ ମୁଖ ଯାହା ଦେଶେ ଦେଖାଇବ। ତା ଅପେକ୍ଷା ଯୁଦ୍ଧେ ପ୍ରାଣ ଗଲେ ହେବ ଭଲ, ଲୋକ ଅପବାଦେ ଯା ହୋଇବ କଲ ବଲ। ଯୁଦ୍ଧେ ମଲେ ସ୍ୱର୍ଗ ପରେ ଯାଇ ନ ବସିବ, ଏହିପରି ଧିକାରିଲା ସେ ବୈଦିଶ ଧବ। ଶୁଣି ରାଜା ଏ କ୍ରୋଧରେ ଧରି ଧନୁଶର, ବୋଇଲେ ହାନ କହ ବୈଦିଶ ଈଶ୍ୱର। ଯଦି ଆମ୍ଭେମାନେ ମରଣକୁ ଡରି କରି, ଯୁଦ୍ଧ ନ କରି ଏଠାକୁ ପୁରେ ଯିବୁ ଫେରି। ଅମର ହେବୁ କି ମନେ କରିଛ ରାଜନ, ଦେଖ ଦେଖ ଯୁଦ୍ଧେ ବାହାରିଲୁ ଏହି କ୍ଷଣ। ଏତେ ବୋଲି ବିଚାର କରିଣ ନୃପତିଏ, କ୍ରୋଧେ ରଥ ଗଜ ଆରୋହିଲେ ଶେଷ ଭିଏ। ଯୁଦ୍ଧକୁ ସଜ ହୋଇଣ ବାହାର ହୋଇଲେ, ବୀରବାଦ୍ୟନାଦେ ସେହି ପୁର କମ୍ପାଇଲେ। ବୈଶାଳିନୀ ହରଣ ଏ ଅମୃତ ଆଖ୍ୟାନ, ଶୁଣି ଲଟିକି ଭବାନୀ ସ୍ଥିର କରି ମନ। ହେମବନ୍ତ ଦୁଲଣୀ ଶିବଙ୍କ କଥା ମୃତେ, ପରମ ଆନନ୍ଦ ଲାଭ କଲେ ହୃଦଗତେ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ଶିବ ଉମା ସମ୍ବାଦେ
वैशालिनी कन्या स्वयंवर विधि वर्णने नाम विंशाध्याय। एकविंश अध्याय अभिक्षित संगे राजा मानकर युद्ध अभिक्षित बंधन हेबा चरित। पार्वती उवाच एहा परे पार्वती शिवंक पादे पड़ी अति विनय कहती बेनी कर जोड़ी। भोनाथ ए दासी परे कर अनुग्रह नरपतिंकर युद्ध कथा मोते कह। सबु नरपति माने युद्धे बाहरिले से उतारू पुणी किस हेला कह भोले। शंकर उवाच शिव आनंदित होई मधुर वचने कहती गो प्राण प्रिया शुण सावधाने। आगो गिरीन्द्र नंदिनी पचारिलु जाहा धीर मने शुण एबे कहूछि मुताहा। युद्ध करिबाकु राजा माने सज हेले धनुषर आदि जेते शस्त्र से धइले। ता देखि महाक्रोधरे बलास कुमार दिव्य रथरे बसिला धरी धनुषर। सारथी की आज्ञा देला शीघ्र रथ चाल आज नृपति माने जीवे जमाल। आज जान वसुंधरा क्षत्रि शून्य हेब रकतर नदी आज निश्चय बहिब। सैन्य को चाहि बोलई छाड़ीण क्रोध एहि नरपति मानकु बेगे कर बध। एमंत कहिण राजा रणरे पशिला गदा से मारी रथ मान चूना कला। गजसपतिंकर छेदिला कशिर आश्चर्य युद्ध जाणई अभिक्षित वीर। शक्ति से शूल जे तमर गोदाबर मुसळ मुद्गर भिंदी पाळ जे कुठार। एहिपरि नाना विधि अस्त्र को प्रहारी पदाति मानंकु पदा कला शीघ्र करी। नृपति मानंकु बिंधे तीक्ष्ण बाण राजी क्षण करे सभिंकर दर्प गला भाजी। काहार छत्र पताका तरास आढ़ेणी छिन्न भिन्न करी देला निमिष के पुणी। कार समानंकु से पकाइला छेदी काहार रथकु भांगिला सरमान बिंधी। काहार कवच काटे काहार मुकुट काहार धनुकु काटे मने बही आंट। ता देखि भये थरिले नरपति माने युद्ध क्षेत्र छाड़ी पळाइले एणे तेणे। पुरवासी बहुत तांकु धिकारिले पुणी एक स्थाने बसी राजाए भाळिले। बोइले महायोद्धाए बलास नंदन न्याय युद्धे ताकु जिणी न पारिबा जाण। चाल सकळे ता तुले संग्राम करिबा जणे जणे एक एक आयुध छेदिबा। के छेदिब तार धनु के काटिब बाण केहू रथकु छेदिब के काटिब बाण। केहू ता सारथी शिर पकाइब हाणी केहू ता सैन्यकु बधिब जे नृप श्रेणी। केहू सर जाली तार कवच काटिब केहू ता छत्र छेदिब तिले न डरिब। एपरि विचार करी सर्वनरपति
पुनश्च युद्ध स्थान रे मिलिले झटती तांको देखि अविखित वीर कहे ताही पुणी आसी अछ तुम्भ मुखे लाज नाही कापुरुष तुम्भे युद्धे हारी पकाइल कापुरुष तुम्भे युद्धे हारी पलाइल एही थर आसी छरे जीव जमाल एमंत कहिण वीर धनु टंकारिला भय राजा मानक हृदय थरी गला सरजाले दिग आच्छादिला अविखित मुकुट कवच छेदी देला कतुरित काहार अंगे से पंच बाण प्रहारीण रक्ते जर जर करी देला से ही क्षण काहाकु विंश बाण रे कला ज्ञान होत काभुज छेदिला पंच विंश बाण रे तो पांच बाणे कार धनु खड़ग छेदिला सेमानंकु सर मुने अस्त व्यस्त कला शेषर आघात केही सही न पारिले रणस्थल छाड़ी सर्वे भय पलाइले पुणे केते परकारे मनरे भाळंती पुणी एक स्थाने बसी सकल नृपति पुनश्च साहस करी पशिले युद्ध रे जीवन को आशा नाही काहार मनरे एक काले अस्त्र धरी घोर युद्ध कले शक्तिशूल गदा मुदगर बरसिले सरजाले दिगमान अंधकार हेला देखि क्रोधरे जुझई बोला सोर बोला तांको अस्त्र मान काटी प्रति अस्त्र मारे देव प्रतिकूल हेले ताकू से युद्ध रे केही सम्मुखरे रही बिंदु अछि बाण केही पिठी पटु करे बाण बरसण दुई पारुषरे रही केही सर मारे बिंधुछंती बाण मान अति क्रोध भरे एपरी अन्याय युद्ध कले राजा गण ताहा देखि करी तहु बोलासो नंदन किछि भय न करी संदर्भे जुझई धनु गुणे बाण मान संधान करई एकाले एक राजाता धनु को छेदिला केउ राजा तार अंगु कवच काटी देला धनु भग्न हुअन्ते क्रोधरे राजसूत सकति धरी प्रहारे अत्यंत अद्भुत सेही सकति की केही राजा छेदी देला केही ता सारथी मुंड हाणी पकाइला सारथी हीन होई से बଳାସ कुमार अश्वरज्जु धरी चलाइला रथ तार एक कोटि शूलती आंटे प्रहारिला केही राजा से शूल को काटी पकाइला केशर बिंधीण रथ दौड़ी काटिले केही असंख्य मुंड को खंड खंड कले अति क्रोधे अविक्षित धरी दंड रथ जम परिरण स्थले दिशिला प्रचंड महाभय पाई सर्वे खंडे दूरे रही बिंधुछंती जेते बाण ता कळना नाही केही बाण मारी रथ दंड को ताहार बेनि खंड करी देला होई कोप भर
निशस्त्र ହେଲା ସେ ଯହୁଁ ନ ସ୍ଫୁରିଲା ବୁଦ୍ଧି ବେଳୁ ବେଳ ଘୋଟି ଗଲା ତା ଶଙ୍କା ବ୍ୟାଧି ସାହା ହେବାକୁ ସେଠାରେ କେହି ନାହିଁ ତାର ବେନି ବାହା ବୁଲାଇଲା ଚକ୍ର ପରକାର ଧନୁଶର ଧରି ସେ ନିର୍ଦ୍ଦୟ ନୃପତିଏ ମାଇଲେ ଶକ୍ତି ମୁଦ୍ଗର ମାନ କେତେ କିଏ ଘାଏ ଘୁମାଇ ପଡ଼ିଲା ତହିଁ ବୀରମଣି ବାନ୍ଧି ପକାଇଲେ ନୃପେ ତାକୁ ସେହି କ୍ଷଣି ବିଶାଳ ନଗରେ ବନ୍ଦୀ ମନ୍ଦିରେ ରଖିଲେ ତାର ମଧ୍ୟ କେତେ ସୈନ୍ୟ ଲୁଚି ରହିଥିଲେ ନୃପତି କୁମାର ବନ୍ଦୀ ହେବା ଦେଖି କରି କାନ୍ଦି କାନ୍ଦି ସର୍ବେ ପଳାଇଲେ ତହୁଁ ଡରି ଆପଣା ଦେଶରେ ଯାଇ ପ୍ରବେଶ ହୋଇଲେ ଜିଣିବା ନୃପତି ମାନେ ନିଶ୍ଚିତ ରହିଲେ ଶୁଣିଲ ଟିକି ଗୋ ପ୍ରିୟେ ଏ ଚରିତ ଯାହା ଯାହା ପଚାରିଥିଲ ମୁଁ କହିଲ ତାହା ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ରାଜପୁତ୍ର ବିକ୍ଷିତ ବନ୍ଧନ କଥନେ ନାମ 21 ଅଧ୍ୟାୟ। 22 ଅଧ୍ୟାୟ ବଳାସ ନୃପତିର ଯୁଦ୍ଧଯାତ୍ରା। ପାର୍ବତୀ ଉବାଚ ଶଙ୍କର ମୁଖ ଚାହିଁ ଯେ କହନ୍ତି ଗୌରୀ ଏଥୁ ଅନ୍ତେ କିସ ହେଲା କୁହ ଶୂଳଧାରୀ ଆହେ ନାଥ ବିକ୍ଷିତ ବନ୍ଦୀରେ ରହିଲା କୁହ କୁହ ସେ ଉତାରୁ ପୁଣି କିସ ହେଲା। ଶଙ୍କର ଉବାଚ ଈଶ୍ୱର ବୋଲନ୍ତି ପଏ ଶୁଣ ମନ ଦେଇ ବଳାସ ନୃପତି ଆଗେ ଭୋଗ ବଳ ଯାଇ ଜଣାଇଲେ ମଣିମା ଭୋ ଦେବ ନର ସାଇ ବିଷମ ଦଶା ପଡ଼ିଲା ଘଟାଇଲା ବିହି ବିଶାଳ ନଗରେ ତୁମ୍ଭ ସୁତ ବିକ୍ଷିତ ବନ୍ଦୀ ହୋଇ ରହିଲେ ଜାଣ ନୃରନାଥ ରଥ ରଥି ଅଶୋଗଜ ସାରଥି ସହିତେ ସକଳେ ନିଧନ ହେଲେ ଯାଇଥିଲେ ଯେତେ ଆମ୍ଭେ 7 ଜଣ ମାତ୍ର ଲୁଚି ରହିଥିଲୁ ଜୀବନେ ଥିବାରୁ ତୁମ୍ଭ ଆଗରେ କହିଲୁ ଅନ୍ୟାୟ ଯୁଦ୍ଧ କରିଣ ନରପତି ଗଣ ଅକ୍ଳେଶ ଅବିକ୍ଷିତଙ୍କୁ କଲେ ସେ ବନ୍ଧନ ଏକ କାଳେ ନୃପତି ସର ମାନ ମାରି କହୁଛି ଅନ୍ୟାୟ ଯୁଦ୍ଧ କଲେ ସେ ଯେପରି କେହି ଧନୁଶର କାଟି ଖଣ୍ଡ ଖଣ୍ଡ କଲା କେହି ସାରଥିର ମୁଣ୍ଡ କାଟି ପକାଇଲା କେହି ସୈନ୍ୟ ବୃନ୍ଦଙ୍କୁ ହେ ବିନାଶିଲେ ହେଳେ କେହି ରଥ ଦଣ୍ଡ କାଟି ପକାଇଲେ ତଳେ କେହି କବଚ ଛେଦିଲେ ହୋଇ କ୍ରୋଧ ଭର କେହି ଅଶୋକଜଙ୍କର ଛିଣ୍ଡାଇଲେ ଶିର ଏହିପରି ଅନ୍ୟାୟ ଯୁଦ୍ଧରେ ରାଜାଗଣ ଘେନି ଗଲେ କୁମାରଙ୍କୁ କରିଣ ବନ୍ଧନ ଶୁଣେ ବଳାସ ରାଜନ ବିଷନ ବଦନେ କାନ୍ଦିଲେ ପୁତ୍ରର ଗୁଣ ବାହୁନି ତକ୍ଷଣେ ତହୁଁ କିଛି କ୍ଷଣ ପରେ ଦୂତକୁ ପଠାଇ ପାତ୍ର ମନ୍ତ୍ରୀ ଅମାତ୍ୟଙ୍କୁ ଆଣିଲେ ଡକାଇ ସେମାନଙ୍କୁ ଚାହିଁଣ ବୋଇଲେ ନୃପବର ସକଳେ ମିଳିଣ ଏବେ ସୁବିଚାର କର ଯେଉଁପରି ମୋ ପୁତ୍ର ବନ୍ଧନ ମୁକ୍ତ ହେବ ସେ ଉପାୟ କର ଶୀଘ୍ର ପାତ୍ର ମନ୍ତ୍ରୀ ସର୍ବ ଶୁଣିକେ ବୋଲେ ବିଶାଳ ରାଜାକୁ ଯେ ମାର କାହିଁ ପାଇଁ ସେ ନୃପତି କଲା ସ୍ୱୟଂବର ଯେଉଁ ରାଜପୁତ୍ର ରୂପ ଗୁଣରେ ସୁନ୍ଦର
ତାକୁ ପ୍ରଦାନ ନ କଲା କିମ୍ପା କନ୍ୟା ତାର। କେହୁ ବୋଲି ରାଜା ମାନଙ୍କୁ ଯେ ନାଶ କର, କିମ୍ପାଇଁ କଲେ ସେମାନେ ଅନ୍ୟାୟ ସମର। କେହୁ ବୋଲି ଅଭିକ୍ଷିତ କୁମାର ତୁମ୍ଭର, ଆଗ କରି ଅଧର୍ମ କଳା ନୃପବର। ବଳାତ୍କାରେ ରାଜକନ୍ୟା ହରିବାରୁ ସିନା, ଏତେ ଶାସ୍ତି ଲୋଭିଲା ସେ ଆହେ ମହାମନା। ସ୍ୱୟଂବର ବିଧି ଅଟେ ମନ୍ତ ପ୍ରକାର, ସ୍ୱଇଚ୍ଛାରେ କନ୍ୟା ସିନା କରନ୍ତା ଯେ ବର। ପ୍ରଥମେ ଯେଣୁ ଅନ୍ୟାୟ କଲେ ଅଭିକ୍ଷିତ, ସେମାନେ ଅନ୍ୟାୟ ଯୁଦ୍ଧେ ବଳାଇଲେ ଚିତ୍ତ। ଏଥିପାଇଁ ଦଣ୍ଡ କିମ୍ପା ପାଇବେ ରାଜାଏ, ଯେ ଯାହା ଅର୍ଜଇ ସେହୁ ସେହି ଫଳ ପାଏ। ଶୁଣି ବଳାସ ନୃପତି ମୌନ ରହିଲେ, ତାଙ୍କ ପାଟରାଣୀ ତହିଁ ବିଜେ କରିଥିଲେ। ସେ ବୀରବଂଶୀୟ ପୁଣି ବୀର ପତ୍ନୀ ଜାଣ, ସହଜେ ବୀର ନାମକୁ କରିଛି ଧାରଣ। ସେ ସବୁ ଶ୍ରବଣ କରି ଶେଷରେ କହିଲା, ଯାହା ତାହା କହିଲ ମନକୁ ନ ଗଲା। ମୁଁ ଯାହା କହୁଛି ଏବେ ଶୁଣ ନୃପବର, ଭଲ କାର୍ଯ୍ୟ କରିଛି ଯେ ଅଭିକ୍ଷିତ ବୀର। ସ୍ୱୟଂବର ହୋଇଥିଲେ ବିଶାଳର ଝିଅ, ବଳାତ୍କାରେ ତାହାକୁ ଆଣିଲା ମୋର ପୁଅ। ସଭାରେ ଥାଇ ତ ଦେଖୁଥିଲେ ରାଜାଗଣ, ନ୍ୟାୟ ଯୁଦ୍ଧ କରୁଥିଲା ମୋହର ନନ୍ଦନ। 3 ଥର ଜୟ କଲା ଆହେ ରାଜେଶ୍ୱର, ବାରମ୍ବାର ବୀରପଣ ଦେଖାଇଲା ତାର। ଅନ୍ୟାୟ ଯୁଦ୍ଧେ ରାଜାଏ ତାକୁ ଜିଣେ କରି, ବନ୍ଦୀରେ ରଖିଅଛନ୍ତି ମନେ କି ବିଚାରି। କ୍ଷତ୍ରିୟ ବୀର୍ଯ୍ୟ ସମ୍ଭୂତ ହୋଇଥିବ ଯେହୁ, କେବେ କାହାକୁ ତ କିଛି ନ ମାଗିବ ସେହୁ। ନ କହିବ ନିଚ କଥା ହେବ ରଣ ରଙ୍ଗା, ଚୋରି ନ କରିବ କେବେ ନ କରିବ ଶଙ୍କା। କାପୁରୁଷ ପରି ଯୁଦ୍ଧ ଛାଡ଼ି ସେ ନ ଯିବ, ପ୍ରାଣପଣେ ଜୀବ ଥିବା ଯାଏ ସେ ଯୁଝିବ। ଗଜକୁମାରୀ ଯେପରି ସିଂହ ଘେନେ ମୋତି, ସ୍ୱୟଂବର ସେ ପୁରୁଷ ସିଂହ ସେହି ମତି। ରାଜାମାନଙ୍କୁ ଜିଣି ମୋ ପୁଅ ବିକ୍ଷିତ, କନ୍ୟାରତ୍ନକୁ ହରିଲା ନୁହେଁ ଅନୁଚିତ। ବୀରଙ୍କ ମଧ୍ୟରେ ମହାବୀର ତେଣୁ ସେହି, ବଳେ କନ୍ୟାରତ୍ନ ହରିଥିଲା ଭୀତି ନହି। କାତର ନ ହୋଇ ତୁମ୍ଭେ ସେହି ଠାକୁ ଯାଅ, ହୃଦୟ ଦମ୍ଭପଣ ରଖି ବୀରତ୍ୱ ଦେଖାଅ। କ୍ଷତ୍ରିୟର ଧର୍ମ ରଖ ଆହେ ପ୍ରାଣେଶ୍ୱର, ଅନ୍ତିମ କାଳେ ଲଭିବ ନିଶ୍ଚୟ ସ୍ୱର୍ଗପୁର। ରଥ ଗଜ ଅଶ୍ୱରଥୀ ସାରଥି ସହିତେ, ସୈନ୍ୟ ସାଜି ସେଠାବକୁ ଚଳ ହେ ତ୍ୱରିତେ। ନୃପତିମାନଙ୍କୁ ଜିଣି ମୋ ବିକ୍ଷିତକୁ, ବନ୍ଦୀରୁ ମୁକ୍ତି କର କହୁଛି ତୁମ୍ଭଙ୍କୁ। ରାଣୀ ମୁଖୁ ଏ ବଚନ ଶୁଣି ନରପତି, ଆଜ୍ଞା ଦେଲେ ସଜ ହୁଅ ସୈନ୍ୟ ସେନାପତି। ପାତ୍ର ମନ୍ତ୍ରୀ ସାମନ୍ତ ଯେ ଅମାନତ୍ୟ ଗଣ, ଗହଣରେ ଚଳ ସର୍ବେ ନିର୍ଭୟ ହୋଇଣ। ଏତେ କହି ନିଜେ ରାଜା ବୀର ବେଶ ହେଲେ, ବାଦ୍ୟକାର ବୀର ବାଦ୍ୟ ମାନ ବଜାଇଲେ। ସାଗର ପରାୟ ସୈନ୍ୟ କି ଦେବୀ ଉପମା, ରଥ ଗଜ ଅଶ୍ୱମାନଙ୍କର ନାହିଁ ସୀମା।
ବୈଦେଶ ନଗରେ ଯାଇ ହେଲେ ପରବେଶ, ଶିବିର ନିର୍ମାଣେ ତହିଁ ରହିଲେ ନରେଶ। ପାର୍ବତୀ ଶୁଣିଣ ଭକ୍ତି ଭରେ ପ୍ରଣମିଲେ, ମନ ଶିବ ଶିବ ପାଦେ ଥାଉ ସଦା କାଳେ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ବଳାସୁର ନୃପତିଙ୍କ ଯୁଦ୍ଧ ଯାତ୍ରା ବର୍ଣ୍ଣନମ୍ ନାମ ଦ୍ୱାବିଂଶ ଅଧ୍ୟାୟ। ତ୍ରୟୋବିଂଶ ଅଧ୍ୟାୟ ରାଜାମାନଙ୍କ ସହିତ ବଳାସୁରଙ୍କ ଯୁଦ୍ଧାରମ୍ଭ ଓ ଅଭିକ୍ଷିତ ମୁକ୍ତି। ପାର୍ବତୀ ଉବାଚ ଭକ୍ତି ଭରେ ଦେବୀ ଶିବ ପାଦେ ମଥା ଦେଇ, ବିନୟ କହନ୍ତି ଶୁଣ ହେ ପ୍ରାଣ ସାଇଁ। ବଳାସ ରାଜା ତ ଯୁଦ୍ଧେ ଗମନ କରିଲେ, ବୈଦେଶ ନଗରେ ଯାଇ ବିଚାର କି କଲେ। କେଉଁପରି ଯୁଦ୍ଧ ଆରମ୍ଭିଲେ ସେ ରାଜନ, ସଂଶୟ ଫିଟାଇ ମତେ କୁହ ପଞ୍ଚାନନ। ଶଙ୍କର ଉବାଚ ପାର୍ବତୀଙ୍କ ମୁଖ ଚାହିଁ କହନ୍ତି ମହେଶ, ଶୁଣ ଗୋ ଭବାନୀ ଯାହା ପୁଛିଲ ମୋ ପାଶ। ବୈଦେଶ ନଗରେ ଯେ ବଳାସ ନରନାଥ, ସୈନ୍ୟବୃନ୍ଦଙ୍କୁ ରକ୍ଷିଣ ପେଶିଲେ କଦୂତ। ବୁଝାଇ କହିଲେ ତାଙ୍କୁ ଏମନ୍ତ ପ୍ରକାର, ବିଶାଳ ରାଜାଙ୍କୁ ତୁହି କହିବୁ ମଗୀର। ନ ଜାଣେ କି ସେହି ବଳାସୁର କେତେ ବଳ, ନ ଜାଣେ କି ଅବିକ୍ଷିତ ମୋହର ଦୁଲାଳ। ନ ଜାଣେ କି ବୀର ଗର୍ଭ ହୋଇଛି ସେ ଜାତ, ନ ଜାଣେ କି ମୋ କୁମର ଯୋଦ୍ଧା ଯେ କେମନ୍ତ। ତାକୁ ପୁଣି ବନ୍ଦୀରେ ରଖିଛି ଅବିଚାରେ, ଅପମାନ ଦିଆଇଣ ଅନ୍ୟାୟ ଯୁଦ୍ଧରେ। ଯଦି ଭଲ ରତି ଅଛି କନ୍ୟା ସହିତରେ, ମୋ ସୁତକୁ ଛାଡ଼ିବ ସେ ମୋହର ଛାମୁରେ। ନହିଲେ ହି ବୈଦେଶ ଭୁବନକୁ ମୁହିଁ, ବାଣାନଳେ ପୋଡ଼ି ଦେବି କହିବୁ ରେ ତୁହି। ଆବର ତାହାକୁ ମୁଁ ବନ୍ଧନେ ପକାଇବି, ବଳେ ପୁତ୍ର ସଙ୍ଗେ କନ୍ୟାକୁ ତା ଘେନି ଯିବି। ନୃପତିଙ୍କ ଆଜ୍ଞା ପାଇ ଦୂତ ଗଲା ଚଳି, ବିଶାଳ ନୃପତିଙ୍କର ଛାମୁରେ ସେ ମିଳି। ବଳାସ ନୃପତି କହିଥିବା କଥା ମାନ, ସମସ୍ତ କହିଲା ବିଶାଳଙ୍କୁ ବୁଝାଇଣ। ଦୂତ ମୁଖ ଶୁଣି ଅତିଶୟ କ୍ରୋଧ ଭରେ, କହେ ବିଶାଳ ନୃପତି ଦୂତ ସମ୍ମୁଖରେ। ଏଡ଼େକ ସାହସ ସେ ବଳାସ ନୃପତିର, ନ ବୁଝି କହୁଅଛି ଯାଏ ଅନ୍ୟାୟ ଗିର। ବଳେ ତାକୁ ମୋର ନବରେ ପଶିଲା, କନ୍ୟାକୁ ମୋ ବଳାତ୍କାରେ ହରି ନେଉଥିଲା। ସେହି ଅପରାଧେ ସେ ରହିଛି ବନ୍ଦୀ ଘରେ, ବଳାସ ପେଶିଛି ତୋତେ ଲାଜ ନାହିଁ କିରେ। ଏବେ କହ ଯା ତାହାକୁ ଯେ ତୋହର ରାଜା, ଦୂତପଣେ ଆସିଛୁ ତୁଆରେ ରେ ନିର୍ଲଜା। ଯେବେ ମରିବାକୁ ଇଚ୍ଛା କରିଅଛି ସେହି, ମୋର ସଙ୍ଗେ ଯୁଦ୍ଧ କରୁ ଅଲଗା ନ ହୋଇ। ତହୁଁ ବଳାସର ଦୂତ ଫେରିଣ ଅଇଲା, ବିଶାଳ କହିବା କଥା ରାଜାଙ୍କୁ କହିଲା। ଶୁଣି ମହାକ୍ରୋଧ ହେଲେ ବଳାସ ରାଜନ, ସୈନ୍ୟଙ୍କୁ ଚାହିଁ ସେ ଆଜ୍ଞା ଦେଲେ କଏସନ। ଶୀଘ୍ର ଏ ନଗର ଭାଙ୍ଗ ନ କରି ବିଳମ୍ବ, କେତେ ଦର୍ପ ବିଶାଳର ସବୁ ଜଣାଯିବ। ଏମନ୍ତ କହିଣ ନିଜେ ଚଢ଼ି ଦିବ୍ୟ ରଥ, ଯୁଦ୍ଧକୁ ବାହାର ହେଲେ ସେହି ନରନାଥ।
ଧନୁ ଟଙ୍କାର ଶବଦେ କମ୍ପିଲା ସେ ପୁର। ନଗରବାସୀଏ ସର୍ବେ ହେଲେ ଥରହର। ବିଶାଳ ନରେଶ ରାଜା ମାନଙ୍କୁ ଚାହିଁଣ। ବୋଇଲା ଦେଖ ଦେଖ ହେ ସକଳ ରାଜନ। କି ଅନ୍ୟାୟ କରୁଅଛି ବିଶାଳ ନୃପତି। ମୋର ଦେଉଳ ଟାଳି ମଣ୍ଡଳ ଜଗତି। ବଳାତ୍କାରେ କିପରି ସେ ଭାଙ୍ଗି ପକାଉଛି। ଏତେ ନରପତି ଅଛ ଭୟ ନ କରୁଛି। ତୁମ୍ଭେମାନେ କେମନ୍ତେ ମାନ ଦେଖୁଅଛ। ମନ ମଧ୍ୟରେ କାହାରି କଷ୍ଟ ନ ବହୁଛ। ବିଶାଳ ବଚନେ କ୍ରୋଧେ ସେହି ରାଜାମାନେ। ବଳାସ ନୃପତି ସଙ୍ଗେ ଯୁଝିଲେ ତକ୍ଷଣେ। ଅତି ବଳିଷ୍ଠ ଅଟଇ ବଳାସ ନୃପତି। ବିଚିତ୍ର ସମର ଜାଣେ ନ କରଇ ଭୀତି। ଏକାବେଳେ ବହୁ ଶର ଧନୁରେ ସନ୍ଧିଲା। ଆକର୍ଣ୍ଣ ଯାଏ ଅଟାରି ଆଣ୍ଟରେ ବିନ୍ଧିଲା। ଶୁଣ ଗୋ ସର୍ବାଣୀ ସେହି ବାଣଙ୍କର ନାମ। ଯେଉଁ ଯେଉଁ ଅସ୍ତ୍ରେ ରାଜା କଲା କ ସଂଗ୍ରାମ। ପର୍ବତାସ୍ତ୍ର ମେଘାସ୍ତ୍ର ଯେ ଅଗ୍ନି ଅସ୍ତ୍ର ଜାଣ। ନାଗଫାସ ଅସ୍ତ୍ର ଗରୁଡ଼ାସ୍ତ୍ର ନାମେ ଜାଣ। ଜ୍ୱାଳାବଳୀ ଅସ୍ତ୍ର ହେ ସୁକାନ୍ତ ନାମେ ଅସ୍ତ୍ର। ପଳାଶ ମୁଦ୍ଗର ଗଦା ଖଡ଼ଗ ବିଚିତ୍ର। ତୋମର ଭାଲ କୁନ୍ତ ଯେ ଶକତି କୁଠାର। ଶୂଳ ଛେଲ କୁଳି ସାଦି ଏହି ପରକାର। ବିନ୍ଧିଲା ବିବିଧ ବାଣ ରାଜାଙ୍କ ଉପରେ। ତିଳେ ହେଲେ ଭୟ ନ କରିଣ ମାନସରେ। ରାଜାମାନଙ୍କର ହାତ କାଟି ଧନୁସର। ବାଣେ ଜର୍ଜରିତ କଲା ରାଜାଙ୍କ ଶରୀର। ପ୍ରମତ୍ତ ସିଂହ ପରାୟ କରି ଗରଜନ। ଦଶ ଦିଗ ସର ଜାଳେ କଲା କ ଆଚ୍ଛନ୍ନ। ନାସିଲା ସେ ଅଶ୍ୱଗଜ ପଦାତି ମାନଙ୍କୁ। ଚୂନା କରି ପକାଇଲା ସବୁରି ରଥକୁ। ସାରଥୀ ମାନଙ୍କ ମୁଣ୍ଡ ଖଣ୍ଡ ଖଣ୍ଡ କଲା। ନୃପତି ମାନଙ୍କ ମନେ ମହାଭୟ ଦେଲା। ଯୁଦ୍ଧ ଛାଡ଼ି ପଳାଇଲେ ସକଳ ନରେଶ। ଶରଣ ପଶିଲେ ଆସି ସେ ବୈଦିଶଇଶ। ଅବିକ୍ଷିତଙ୍କୁ ବନ୍ଦୀରୁ ଆଣିଲେ ବହନ। ନିଜ କନ୍ୟା ସହିତରେ କଲେ ସମର୍ପଣ। ବୁଦ୍ଧି କହିଲେ ହେ ବତ୍ସ ତୁମ୍ଭେ ଗୁଣବନ୍ତ। ତୁମ୍ଭଙ୍କୁ ମୋ କନ୍ୟା ଗୋଟି କଲଇ ପ୍ରଦତ୍ତ। ବିଶାଳ ରାଜାର ବାଣୀ ଶୁଣି ଅବିକ୍ଷିତ। ବୋଇଲେ ବିନୟ ଭାବେ ଆହେ ନରନାଥ। ମୋହିତ ନୁହଇ ବୀର ଅଟେ କା ପୁରୁଷ। ଏ କନ୍ୟାନକୁ ଦାନ କର ହେ ନରେଶ। ଏ ରାଜକୁମାର ସାକ୍ଷାତରେ ଯେଣ ମୋହି। ତୁମ୍ଭ ଭୁବନରେ ଯେ ରହିଲି ବନ୍ଦୀ ହୋଇ। ଏଣୁ ନିୟମ କରିଣ କହୁଅଛି ସତ୍ୟ। ଏ ପିଣ୍ଡରେ ପ୍ରାଣ ଥିବ ଯେ ଦିନ ପର୍ଯ୍ୟନ୍ତ। ସ୍ତ୍ରୀ ଅଙ୍ଗ କଦାପି ମୁଁ ଆଉ ନ ଛୁଇଁବି। ସ୍ତ୍ରୀ ଅଙ୍ଗ ଛୁଇଁ ହେଲି ଏବେ ପରାବବି। ରାଜକୁମାର ମୁଖରୁ ଶୁଣି ଏ ବଚନ। ଅତି ଆନନ୍ଦିତ ହେଲେ ବିଶାଳ ରାଜନ। କନ୍ୟାକୁ କହିଲେ ଯେ ମା କିସ ଇଚ୍ଛା ତୋର। ନିୟମ କରିଣ କହେ ଏ ରାଜକୁମାର। ଆନ ରାଜପୁତ୍ରେ ବିବାହ ହୋଇବୁ କି ତୁହି। ଶୁଣି ମହାକ୍ରୋଧ ଭରେ ସେ କନ୍ୟା କହି। ଆହେ ପିତା ତୁମ୍ଭେ କହ କାହିଁ ପାଇଁ।
ଅଭିକ୍ଷିତ ମୋର ପତି ତାଙ୍କ ଦାସୀ ମୁହିଁ, ତାଙ୍କର ଚରଣେ ସେବା ମୋର ସବୁ ଧର୍ମ। କିମ୍ପାଇଁ କହିବି ମୁହିଁ ଦୋଚାରୁଣୀ ନାମ, ପ୍ରଥମେ ଜଣେ ତ ମୋର ଧରିଅଛି ହାତ, ଆନକୁ କିପରି ଦେବ କହୁଛ ହେ ତାତ। ଯଦି ଅଭିକ୍ଷିତ ମୋତେ କରିବେଟି ତ୍ୟାଗ, ବନବାସିନୀ ହୋଇବି ଆହେ ମହାଭାଗ। ପଛକେ ପିଣ୍ଡରୁ ମୁଁ ପରାଣ ଛାଡ଼ିବି, ଅନ୍ୟ ପୁରୁଷ ଅଙ୍ଗକୁ କେବେ ନ ଛୁଇଁବି। ଏମନ୍ତ କହିଣ କନ୍ୟା ତହୁଁ ଚଳିଗଲା, ରାଜପୁତ୍ର ଅଭିକ୍ଷିତ ପାଶେ ପ୍ରବେଶିଲା। ବିନୟ ବୋଇଲା ଶୁଣ ଆହେ ପ୍ରାଣନାଥ, ବୃଥା ଅଭିମାନ କିମ୍ପା କର ହେମନ୍ତ। ଏକାକୀ ସମସ୍ତ ରାଜା ମାନଙ୍କୁ ଜିଣିଲ, ଦେବତା ବୃନ୍ଦ ମଧ୍ୟରେ ପ୍ରଶଂସା ପାଇଲ। ଏବେ କେନେ କହୁଅଛ ଏଡ଼େ ନିଚ କଥା, ଶୁଣିଲା ବେଳୁ ମୋ ମନ ଲାଗେ ମହାବ୍ୟଥା। ନିଜ ପତ୍ନୀ କି ଅନ୍ୟକୁ ଦାନ କରୁଅଛ, ଭବିଷ୍ୟତକୁ ଅକୀର୍ତ୍ତି କିମ୍ପା ଅରଜୁଛ। ଶୁଣିଲେ ସଂସାର ଲୋକେ କି ବୋଲି ବୋଲିବେ, ଶୁଣି ରାଜାମାନେ ପରିହାସ ହିଁ କରିବେ। ଅଭିକ୍ଷିତ ବୋଲେ ଶୁଣ ଆହେ ରାଜସୁତା, ମୋ ଆଶା ଛାଡ଼ି ଆନନ୍ଦେ ଭଜ ଅନ୍ୟ ଚିନ୍ତା। ଯାହା ମୁଁ କହୁଛି ତାହା ନ ହୋଇବ ଆନ, କେବେ ମୁଁ ନ କହି ଅସତ୍ୟ ବଚନ। ରାଜକନ୍ୟା ବୋଲେ ମୋତେ ଯଦିଓ ଦୋଷରେ, ତ୍ୟାଗ କର ନାଥ ପିତା ମାତାଙ୍କ ପାଶରେ। ନ ରହିବି ହୋଇବି ମୁଁ ଅରଣ୍ୟ ବାସିନୀ, ଅନାହାରେ ନିଶ୍ଚୟ ପ୍ରାଣ ଦେବି ଗୁଣମଣି। ଏହି କଥା ସତ୍ୟ ସତ୍ୟ ଅଟଇ ମୋହର, ନ ଚାହିଁବି ମୁଖ ଆଉ ଅନ୍ୟ ପୁରୁଷର। ଦୋଚାରୁଣୀ ବୋଲି ମୋତେ ନମଣ ଆପଣ, ଆଜି ଯାଏ କହି ନାହିଁ ଅସତ୍ୟ ବଚନ। ଏମନ୍ତ କହିଣ ରାଜକନ୍ୟା ହେଲା ତୁନି, ଦୁଃଖ ପ୍ରକାଶିଲେ ଶୁଣି ତା ପିତା ଜନନୀ। ବଳାସ ପୁତ୍ରକୁ ଯେତେ ପ୍ରବୋଧି କହିଲେ, ଆଉ ରାଜାମାନେ ଆସି ଯେତେ ବୁଝାଇଲେ। କାହାରି କଥାକୁ ମୋର କର୍ଣ୍ଣେ ନ ଶୁଣିଲା, ବଳାସ ରାଜାଙ୍କ ମନେ ମହା ଚିନ୍ତା ହେଲା। ବିଶାଳ ରାଜାଙ୍କ ଠାରୁ ହେଲେ ସେ ମେଲାଣି, ନିଜ ପୁତ୍ରକୁ ବଳାସ ବୀର ନୃପମଣି। ସଙ୍ଗେ ଘେନି ନିଜ ଦେଶେ ପ୍ରବେଶ ହୋଇଲେ, ପାର୍ବତୀଙ୍କ ଆଗେ ଏହା ଶଙ୍କର କହିଲେ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବଉମା ସମ୍ବାଦେ ଅଭିକ୍ଷିତର ବନ୍ଦୀମୋଚନ କଥନମ୍ ନାମ ତ୍ରୟୋବିଂଶ ଅଧ୍ୟାୟ। ଚତୁର୍ବିଂଶ ଅଧ୍ୟାୟ। ରାଜକନ୍ୟା ବୈଶାଳିନୀ ବନବାସ କଥା। ପାର୍ବତୀ ଉବାଚ ଶିବଙ୍କ ଚରଣେ ଶିବା ନମୀଣ କହନ୍ତି, ଏଥୁ ଅନ୍ତେ ଯା ଘଟିଲା କୁହ ପଶୁପତି। କେଉଁପରି ବୈଶାଳିନୀ ବନବାସ ଗଲା, ଘୋର ବନେ ରହିଣ ସେ ପୁଣି କିସ କଲା। ତାହା ବିସ୍ତାର କରିଣ ଆଜ୍ଞା ହେଉ ମୋତେ, ଶୁଣିବାକୁ ଶରଧା ବଳିଛି ମୋର ଚିତ୍ତେ। ଶଙ୍କର ଉବାଚ ପାର୍ବତୀଙ୍କ ବଚନେ କହନ୍ତି ଶୂଳଧାରୀ, ଯାହା ପ୍ରଶ୍ନ କଲ ତାହା ଶୁଣ ଗୋ ଗୌରୀ। ଏ ସୂର୍ଯ୍ୟ ପୁରାଣ ସଖୀ ଅପୂର୍ବ ଚରିତ,
ଶୁଣୁଥିଲେ ଏଥିରୁ ନ ଛାଡ଼ିବ ଚିତ୍ତ। ନିଜ ଭୁବନକୁ ଯହୁଁ ଅଭିକ୍ଷିତ ଗଲା, ପିତାଙ୍କ ଚରଣ ଧରି ବୈଶାଳୀ କହିଲା, ଆହେ ତା ତ ଏବେ ମୋର ଶୁଣନ୍ତୁ ବଚନ, ଅଭିକ୍ଷିତଙ୍କୁ ତମରେ କରିଛ ପ୍ରଦାନ। ମୋ କର୍ମ ବଳୁ ମୋତେ ତ୍ୟାଗ କଲେ ସେହି, କିପରି ଆଉ ମୁଁ ତୁମ୍ଭ ସଙ୍ଗେ ରହିବଇଁ। ବନବାସିନୀ ହୋଇ ମୁଁ ତପେ ଦିନ ନେବି, ଅନାହାରେ ରହି ଜୀବନ ହରାଇବି। ବିଦାୟ ଦିଅ ହେ ପିତା ସୁଚିତରେ ମୋତେ, ତୁମ୍ଭ ଅନୁମତି ବିନା ଯିବି ମୁଁ କେମନ୍ତେ। କନ୍ୟାର ବଚନ ଶୁଣି ବିଶାଳ ରାଜନ, ନିସ୍ତବ୍ଧ ହୋଇଲେ କହି ନ ପାରି ବଚନ। ପୁରବାସୀ ଶୁଣନ୍ତେ ହାୟ ହାୟ କଲେ, ସେହି କନ୍ୟାର ଯେତେକ ସଖୀ ଗଣ ଥିଲେ। ଅନ୍ତପୁରେ ସେ ସକଳ ଧାଇଣ ହୋଇଲେ, ମହାଶୋକ ଭୋର ହୋଇ ବିକଳ ହୋଇଲେ। ବୈଶାଳିନୀ ପାଶରେ ହୋଇଲେ ପରବେଶ, ତାହାକୁ ଚାହିଁଣ ସର୍ବେ କହିଲେ ଭାଷ। ଆଗ ସଖୀ ତୁହି ହୋଇଲୁ ପାଗଳିନୀ, କି ମନ୍ତ୍ର କରିଛି ତୋତେ ସେ କୁମାରମଣି। କିବା ଅଭିକ୍ଷିତ ବୀର ବର ରାଜସୁତ, କି ଗଦସ୍ ଖୁଆଇ ଦେଇ ଅଛି ରେ ସଙ୍ଗୀତ। ତେଣୁ ତା ନାମକୁ ଭଜୁ ଅଛୁ ପ୍ରିୟ ସହି, ତୋତେ ଆଶା କରି କେତେ କେତେ ନର ସାଇଁ। ଆସିଥିଲେ ତୋତେ ପରା ହୋଇଥାନ୍ତେ ବିଭା, ଦେଖ କନ୍ଦର୍ପ ସମାନ ଦିଶନ୍ତି ଗୋଶୋଭା। ସେମାନଙ୍କ ମଧ୍ୟରୁ କାହାକୁ ହେଲେ ତୁହି, ବରିନିଅ ସଖୀ ଗୋବରଣ ମାଳା ଦେଇ। କ୍ରୀଡ଼ାର ସେ ମାତି ସୁଖେ ଲୋଭରେ ସୁନ୍ଦରୀ, ଜୀବନ ଯୌବନ ଚିର ନୁହେଁଟି କାହାରି। ଯୁବା ପୁରୁଷ ସଙ୍ଗରେ ସୁଖେ ବିଭାବରୀ, ପୁହାଓ ରାଜନନ୍ଦିନୀ ପ୍ରାର୍ଥନା ଭରି। ଯେତେ ରାଜକୁମାର ଏଠାରେ ଛନ୍ତି ରହି, ତାଙ୍କ ମଧ୍ୟ ଜଣେ ବାଛି ବର ଚାନ୍ଦ ମୁହିଁ। ମନ ଅନୁରୂପେ ସଖୀ ବାଛି ଘେନ ବର, ବରଣମାଳା ଦିଅ ଗୋ ନ କରି ଉଛୁର। ଅଭିକ୍ଷିତ ବୀର ତୋତେ ଛାଡ଼ିଗଲା ବୋଲି, ଏଥିପାଇଁ ବନେ ଯିବୁ କିମ୍ପାଇଁ ଛଇଲେ। ସଖୀମାନଙ୍କ ବଚନ ଶୁଣି ସେ କୁମାରୀ, ହସି ହସି ବୋଲଇ ଶୁଣ ଗୋ ସହଚରୀ। ଅଭିକ୍ଷିତ ବୀର ଜାଣେ କି ଅପୂର୍ବ ମନ୍ତ୍ର, ହରି ଘେନି ଯାଇଅଛି ମୋର ଚିତ୍ତ ବିତ୍ତ। ସର୍ବଦା ତା ଛବି ମୋର ନୟନେ ନାଚଇ, ଏ ଜୀବନ ତାରେ ମୁଁ ବି କିଛି ଆଗ ସହି। ସେ ମୋ ହୃଦୟର ହାର ରତନ ପଦକ, ମନୁ ଯାଉ ନାହିଁ ତାଙ୍କ ବଚନ ପଦକ। ଜୀବନ ସଂଖାଳି ମୋର ନୟନ ସମ୍ପତ୍ତି, ତାଙ୍କ ବିନେ ସବୁ ବିଷ ମଣେ ଦିବା ରାତି। ମାତା ପିତା ଧନ ଜନ ଏ ରାଜ ଭୁବନ, ନରୁଚଇ କିଛି ମୋତେ ତାଙ୍କ ବିନା ଜାଣ। ସବୁ ଛାଡ଼ି ଘୋର ଅରଣ୍ୟରେ ମୁଁ ପଶିବି, ଅନାହାରେ ଛାର ଜୀବନକୁ ଗୋହାରିବି। ଆଜନ୍ମରୁ ଆଜି ଯାଏ ତୁମ୍ଭମାନଙ୍କର, ଯେତେ ଦୋଷ କରିଅଛି ସଖୀ ଏଲୋ ମୋର। ତାହା ନ ଧରିବ ମୋତେ ମନେ କରୁଥିବ, ଯେତେବେଳେ ଯାହା ଜନ୍ମାଇଛ ପ୍ରୀତି ଭାବ।
ଧୂଳି ଖେଳ ଠାରୁ ଫୁଲ ତୋଳା ପର୍ଯ୍ୟନ୍ତେ ସମୟେ ସମୟେ ସଖୀ ଚିନ୍ତୁଥିବ ମୋତେ। ଆଜି ମାତ୍ର ଗୋ ଦେଖା ତୁମ୍ଭର ଆମ୍ଭର, କାଲି ବନବାସିନୀ ଗୋ ହୋଇବିନି କର। ହାତ ଧରି କହୁଛି ତ ଦେଉଥିବ ଗାଳି, ଏତେ କହି ମାତା ପାଶେ ଗଲା ସେ ବୈଶାଳୀ। ଜନନୀ ଚରଣ ତଳେ ପଡ଼ି ଯେ ମା ଦେଇ, କର ଯୋଡ଼ି କହେ ମାତ ଯାଉଛି ଗମୁହିଁ। ବନବାସିନୀ ହୋଇଣ ବଞ୍ଚିବି ମୁଁ ଦିନ, ମୋ ପାଇଁ କାନ୍ଦିବୁ ନାହିଁ ଧରୁଛି ଚରଣ। ତାହା ସିନା ଭୁଞ୍ଜିବି ମୁଁ ଯାହା ଅରଜିଛି, କେୟାନ କରିବ ଯାହା କର୍ମେ ଲେଖା ଅଛି। ଝିଅ ମୁଖ ଶୁଣି ରାଣୀ ବଜ୍ରାହତ ପରି, ଜ୍ଞାନ ହରାଇ ପଡ଼ିଲେ ଢାଳି ନେତୃ ବା